ଆରେ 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 ଏ କଣ ପିଲୋ ଫାଇଟ୍ ଆରମ୍ଭ ହେଇଗଲାଣି। କଥା କଣ କି ସବୁଦିନ ପରି ଆଜି ମଧ୍ୟ ଆମେମାନେ ଯାଇଥିଲୁ ଛାତ ଉପରକୁ ଭିଡିଓ କରିବାକୁ। ଭିଡିଓ କରିବା ପୂର୍ବରୁ ଦେଖେ ତ ଗୋଟେ କୋଠା ଉପରେ ମାଙ୍କଡ ବସିଛି। ସେ ମାଙ୍କଡ କେବଳ ଏ ଗଛରୁ ସେ ଗଛ, ସେ କୋଠାରୁ ଏ କୋଠା ଡେଉଁଥିଲା। ହଠାତ୍ କିନା ଦେଖେ ତ ଏତେ ମାଙ୍କଡ, କିନ୍ତୁ କେତୋଟି ମାଙ୍କଡ ସେଇଟା ମୁଁ କହିବିନି। ଆପଣମାନେ ଭିଡିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ କେତୋଟି ମାଙ୍କଡ ଦେଖିଲେ ତାକୁ କମେଣ୍ଟରେ ଆମକୁ ନିଶ୍ଚୟ ଜଣେଇବେ। ଦେଖିବା କାହାର ଉତ୍ତର ଠିକ ହେଉଛି। ଏଇ ମାଙ୍କଡ ମାନଙ୍କୁ ଦେଖି ଆମ ମାଙ୍କଡ ଧରିକି ତକିଆ ଠିଆ ହେଇଛି ତାଙ୍କ ସହିତ ଫାଇଟ୍ କରିବ ବୋଲି। ମୁଁ ଏ ମାଙ୍କଡ ମାନଙ୍କୁ ଦେଖିବା ପାଇଁ ଆଉ ଟିକେ ସମୟ ରହିଲା ବେଳକୁ ଇଏ ଦି ମାଙ୍କଡ ମାନେ ଦୌଡ଼ିଛନ୍ତି ଗିଦ ଗିଦ ମାରିକି। କିନ୍ତୁ ମତେ ଟିକେ ଭଲ ଲାଗିଲା ବୋଲି ମୁଁ ଟିକେ ରହିଗଲି ମାଙ୍କଡକୁ ଦେଖିବା ପାଇଁ। ମାଙ୍କଡ ମାନଙ୍କୁ ଦେଖି ଦେଖି ମନ ଭରିକି ଆସିଲା ବେଳକୁ ଦେଖେ ତ ଭିତରେ ଦେଖ କଣ ଚାଲିଛି। ଇଏ ଦି ଭାଇ ଭଉଣୀଙ୍କର ଚାଲିଛି ଝଗଡା। ଝଗଡା ପୁଣି କୋଉ ବିଷୟରେ? କିଏ କେତେ ମାଙ୍କଡ ଦେଖିଛି ଆଉ କିଏ ଅଧିକ ଗଣିକି ମନେ ରଖିପାରିଛି। ସେତିକିରେ ଆଙ୍କର ମନ ଶାନ୍ତି ହେଲାନି। ଦେଖୁନାହାନ୍ତି କେମିତି ଯାଇକି ସେ ଟୋକା ଉଣ୍ଡୁଛି କୁଆଡେ ଗଲା ସେ ମାଙ୍କଡ। ସେ ତା ଭିତରେ ଗଣିତ ବି କଷି ସାରିଲାଣି କେତୋଟି ମାଙ୍କଡ ଆସିଥିଲେ, କେତେ ଜଣ ଅଛନ୍ତି ଆଉ କେତେ ଜଣ ପଳେଇଲେ। ଆପଣମାନେ ଦେଖିପାରୁଛନ୍ତି ସେ ମାଙ୍କଡକୁ। ଏଇପରି ଭାବରେ ମାଙ୍କଡର ଅଭିଯାନ ସରିଲା ପରେ ଯେମିତି ସେ ମାଙ୍କଡ ଯାଇଛି, ଇଏ ବାବୁ ପୁଣି ବାହାରି ଆଇଲେ ବାହାରକୁ। ବାହାରି ଆସିକି ଆଉ କେତୋଟି ଦୂରରେ ଥିବା ମାଙ୍କଡ ମାନଙ୍କୁ ଦେଖିଲା ବେଳକୁ ମନରେ ପ୍ରବଳ ଭୟ, କିନ୍ତୁ ସେ ହାତ ହଲେଇକି ତାଙ୍କୁ ଟାଟା କରୁଛି ଯେମିତି ସେମାନେ ତାର ପ୍ରକୃତରେ ସାଙ୍ଗ। ଆଉ ହଉ, ଏଇ ମାଙ୍କଡ ମାନଙ୍କ ଜଳରେ ଆମେ ତ ଆଜି କିଛି ଭିଡିଓ କରିପାରିଲୁ ନାହିଁ। ଆଶା କରେ ଆଗାମୀ ଦିନରେ ଆମେ ଭଲରେ ଭିଡିଓ କରିପାରିବୁ। ଯଦି ଆପଣମାନଙ୍କୁ ଏଇ ଜିନିଷ ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।